ନମସ୍କାର, ମୁଁ ସୋମେଶ କୁମାର ପ୍ରଧାନ, ରାଇଟ୍ ଇଣ୍ଡିଆ ଓଡ଼ିଆ ନ୍ୟୁଜ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। କଟକ ମିଶନ ରୋଡ୍ ସ୍ଥିତ ନ୍ୟୁ ଷ୍ଟୁଆର୍ଟ ବିଦ୍ୟାଳୟରେ ଅଧ୍ୟକ୍ଷା ଏମ୍ ତୃପ୍ତିରାଣୀଙ୍କ ପୌରୋହିତ୍ୟରେ ବିଦ୍ୟାଳୟ ପରିସର ମଧ୍ୟରେ ଶିଶୁ ଦିବସ ପାଳିତ ହୋଇଯାଇଛି। ଉକ୍ତ ଭର୍ଚୁଆଲ କାର୍ଯ୍ୟକ୍ରମରେ ଶିକ୍ଷୟିତ୍ରୀ ମର୍ସି ରାଉତ ପ୍ରାରମ୍ଭିକ ପ୍ରାର୍ଥନା କରିଥିଲେ। ଅଧ୍ୟକ୍ଷା ଏମ୍ ତୃପ୍ତିରାଣୀ ଛାତ୍ରଛାତ୍ରୀମାନଙ୍କୁ ଶିଶୁ ଦିବସ ବିଷୟରେ ବାର୍ତ୍ତା ଓ ଶୁଭେଚ୍ଛା ଜଣାଇଥିଲେ। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କୁ ସାମାଜିକ ଦୂରତ୍ୱ ରଖିବା, ବାରମ୍ବାର ହାତ ଧୋଇବା ଓ ମାସ୍କ ପରିଧାନ କରିବା ପାଇଁ ସଚେତନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ବରିଷ୍ଠ ସଂଯୋଜିକା ସୁନିତା ବେହେରା, ଶିକ୍ଷୟିତ୍ରୀ ସୁଲତା ବେହେରା, ରୀନା ଦେବୀ, ରୋଜାଲିନ୍ ନାୟକ, ସେଲିନା ଦାସ, ସସ୍ମିତା ପାତ୍ର, ଶିକ୍ଷକ ଆଲୋକ ପ୍ରକାଶ ସାହୁ, ସୋମଦତ୍ତ ରାଓ, ଦିଲୀପ ପୃଷ୍ଟି, ପ୍ରେମାଶିଷ ଜେନା ପରିଚାଳନା କରିଥିଲେ। ଉକ୍ତ ଭର୍ଚୁଆଲ କାର୍ଯ୍ୟକ୍ରମରେ ଶିକ୍ଷୟିତ୍ରୀ ମିତ୍ରବିଦ୍ୟା ସାମନ୍ତରାୟ ଉପସ୍ଥାପନା କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଓ କର୍ମଚାରୀ ପରିଚାଳନାରେ ସାହାଯ୍ୟ କରିଥିଲେ। ଦଶମ ଶ୍ରେଣୀର ଛାତ୍ର ଦିଗ୍ଦର୍ଶନ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଉମେଶ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରାଇଟ୍ ଇଣ୍ଡିଆ ଓଡ଼ିଆ ନ୍ୟୁଜ୍।